ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲାଙ୍କ ନିବେଦନ। ଟିକା ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ଉପରୁ ପ୍ରତିବନ୍ଧକ ହଟାଇବା ପାଇଁ ଟ୍ୱିଟ୍। ଆମେରିକାରୁ ଟିକା ପାଇଁ କଞ୍ଚାମାଲ ଆମଦାନୀ କରିଥାଏ ସେରମ। ଗତ ଫେବୃଆରୀରୁ ବାଇଡେନ୍ ପ୍ରଶାସନ କଞ୍ଚାମାଲ ରପ୍ତାନୀ ଉପରେ ଲଗାଇଛି ପ୍ରତିବନ୍ଧକ। ଭାରତରେ ପ୍ରଭାବିତ ହୋଇଛି ଟିକା ଉତ୍ପାଦନର ଲକ୍ଷ୍ୟ। ବିଦେଶକୁ ରପ୍ତାନୀ ହେବା ସହିତ ଏବେ ଭାରତର ଟିକା ଆବଶ୍ୟକତାକୁ ପୂରଣ କରୁଛନ୍ତି ଦେଶର ଦୁଇଟି କମ୍ପାନୀ, ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ ପୁନେର ସେରମ ଇନଷ୍ଟିଚ୍ୟୁଟ୍। ସେରମ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସବୁଠୁ ବଡ଼ ଟିକା ଉତ୍ପାଦନକାରୀ କମ୍ପାନୀ ହୋଇଥିବାରୁ ଟିକା ପାଇଁ ଆବଶ୍ୟକ ହେଉଥିବା କିଛି କଞ୍ଚାମାଲ ଅଭାବର ସମ୍ମୁଖୀନ ହୋଇଛି ଏହି କମ୍ପାନୀ। ଆବଶ୍ୟକୀୟ କଞ୍ଚାମାଲ ସାଧାରଣତଃ ଆମେରିକାରୁ ଆମଦାନୀ କରିଥାଏ ସେରମ। ତେବେ ଜୋ ବାଇଡେନ୍ ପ୍ରଶାସନ ନିଜ ଦେଶରେ ଟିକା ଉତ୍ପାଦନକୁ ତ୍ୱରାନ୍ୱିତ କରିବା ପାଇଁ କଞ୍ଚାମାଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିବାରୁ ପ୍ରଭାବିତ ହୋଇଛି ସେରମର ଟିକା ଉତ୍ପାଦନ। ବାଇଡେନ୍ ପ୍ରଶାସନ କଞ୍ଚାମାଲ ଉପରେ ଲଗାଇଥିବା ବ୍ୟବସାୟିକ ପ୍ରତିବନ୍ଧକ ହଟାଇବାକୁ ଏପ୍ରିଲ 16 ତାରିଖ ଦିନ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି ସେରମର ସିଇଓ ଆଦର ପୁନାୱାଲା। ପୁନାୱାଲା ଲେଖିଛନ୍ତି, ଆମେରିକା ବାହାରକୁ କଞ୍ଚାମାଲ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇଦେଲେ କୋଭିଡ୍ ଟିକା ଉତ୍ପାଦନ ତ୍ୱରାନ୍ୱିତ ହୋଇପାରିବ। କୋଭିଡ୍ ବିରୁଦ୍ଧରେ ଲଢ଼ିବା ପାଇଁ ଆମକୁ ଯଦି ପ୍ରକୃତରେ ଏକାଠି ହେବାର ଅଛି ତାହେଲେ ଏହି ପ୍ରତିବନ୍ଧକ ହଟାଇବା ଆବଶ୍ୟକ ହୋଇପଡ଼ିଛି ବୋଲି ଟ୍ୱିଟ୍ କରିଛନ୍ତି ପୁନାୱାଲା। ଏବେ ସେରମ ମାସକୁ 60-70 ମିଲିୟନ ଡୋଜ୍ ଟିକା ଉତ୍ପାଦନ କରୁଥିବା ବେଳେ ଦେଶର ଆବଶ୍ୟକତାକୁ ଆଖି ଆଗରେ ରଖି ମାସକୁ 100 ମିଲିୟନ ଟିକା ଉତ୍ପାଦନ ପାଇଁ ଚେଷ୍ଟା କରୁଛି। ମାତ୍ର ସେଥିପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜିଛି କଞ୍ଚାମାଲ। ପୂର୍ବରୁ ଚୀନରୁ କଞ୍ଚାମାଲ ଆମଦାନୀ ହେଉଥିବା ବେଳେ ସେ ସବୁର ଗୁଣବତ୍ତା ଠିକ୍ ନଥିବାରୁ ଭାରତୀୟ କମ୍ପାନୀଗୁଡ଼ିକ ଆମେରିକାରୁ ଆମଦାନୀ କରିଥାନ୍ତି। ମାତ୍ର ଆମେରିକା ନିଜ ଦେଶରେ ଟିକା ଉତ୍ପାଦନ ବଢ଼ାଇବା ପାଇଁ ଗତ ଫେବୃଆରୀରେ କଞ୍ଚାମାଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା। ବାଇଡେନ୍ ପ୍ରଶାସନ ସେହି ପ୍ରତିବନ୍ଧକ ହଟାଇଦେଲେ ଏଣିକି ଭାରତ ନିଜ ଆବଶ୍ୟକତା ପୂରଣ କରିବା ସହିତ ବିଦେଶକୁ ମଧ୍ୟ ରପ୍ତାନୀ କରିବାକୁ ସକ୍ଷମ ହୋଇପାରିବ। ତେବେ ଜରୁରୀକାଳୀନ ଆବଶ୍ୟକତା ପାଇଁ ରୁଷିଆର ସ୍ପୁଟନିକ୍ ଟିକାକୁ ମଧ୍ୟ ବ୍ୟବହାର ପାଇଁ ଅନୁମତି ଦେଇଛି ଭାରତ। ଅତି ନିକଟରେ ଆହୁରି କେତୋଟି କମ୍ପାନୀର ଟିକା ଭାରତରେ ଉପଲବ୍ଧ ହେବ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।